ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଆମେ ଏବେ ଗୋଟେ ଷ୍ଟୁଡେଣ୍ଟର ରିକ୍ୱେଷ୍ଟକୁ ରଖିବା। ସେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବିଷୟରେ, ଏହାର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ସାର୍ ଟିକେ ଏକ୍ସପ୍ଲେନ୍ କରନ୍ତୁ ବୋଲି ଅନ୍ୟ ସହର ମୋର ଜଣେ ଭିୱର ଷ୍ଟୁଡେଣ୍ଟ ଭିୱର ରିକ୍ୱେଷ୍ଟ କରିଛନ୍ତି। ତେଣୁ IMF ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଭିଡ଼ିଓଟି ତୁମେ ଟିକେ ଦେଖ ପିଲାମାନେ। ଏଇଟା ତ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ଲଙ୍ଗ କୋଶ୍ଚିନ୍ ପଢ଼ିଲେ ବି ତୁମେ ଲେଖି ଦେଇପାରିବ, ମୁଁ ସେଇ ହିସାବରେ ନୋଟ୍ସ ପଠାଉଛି। ତ ତୁମେ ପିଲାମାନେ ଖାଲି ହାଇଲାଇଟ୍ସ ମନେ ରଖୁଥିବ, ବାକ୍ୟ ଗଠନ କରିକି ଲେଖିବ। ହାଇଲାଇଟ୍ସ କ'ଣ? ଦେଖ, ଏହା ଏକ ଅନ୍ତର୍ଜାତୀୟ ସଂଗଠନ, ଆର୍ଥିକ ସଂଗଠନ। ଓକେ, କେବେ ହେଇଥିଲା? ଆମର ବ୍ରିଟେନ ଉଡ୍ ସମ୍ମିଳନୀରେ 1944ରେ ଆ ବିଷୟରେ ଅନୁଷ୍ଠାନ ପ୍ରତିଷ୍ଠା ବିଷୟରେ ପ୍ରଥମେ ଡିସାଇଡ଼ ହୋଇଥିଲା। 1945ରେ ପ୍ରତିଷ୍ଠା ହୋଇଥିଲା। ଓକେ, ଆଚ୍ଛା, ଆଇନର ମୋଟ ରାଷ୍ଟ୍ର ସଦସ୍ୟ ସଂଖ୍ୟା 189 ବୋଲି ମନେ ରଖିବ ପିଲାମାନେ। ଆଉ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ ୱାଶିଂଟନ। ଓକେ, ଆପରେ ଡାଇରେକ୍ଟ ପଳେଇବ ଆର କାର୍ଯ୍ୟାବଳୀ କ'ଣ କ'ଣ। ଏକ, ବିଶ୍ୱସ୍ତରରେ ଅର୍ଥନୈତିକ ଅଭିବୃଦ୍ଧି। 2, ଗରିବ ଓ ପଛୁଆ ରାଷ୍ଟ୍ରମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା। 3, ଅର୍ଥନୈତିକ ସଙ୍କଟ ସମୟରେ ସଦସ୍ୟ ରାଷ୍ଟ୍ରମାନଙ୍କୁ ସୁଲଭ ମୂଲ୍ୟରେ ଋଣ ଦେବା। 4, ଅନ୍ତର୍ଜାତୀୟ ସ୍ତରରେ ବାଣିଜ୍ୟିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା। ତାପରେ 6, ବିଶ୍ୱରେ ଆର୍ଥିକ ସ୍ଥିତିର ରକ୍ଷା କରିବା, ସ୍ଥିରତା ରକ୍ଷା କରିବା, ହେଲା। ତା ଛଡ଼ା ଧାରଣୀୟ ଆର୍ଥିକ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ତାପରେ ବିଶ୍ୱ ଦାରିଦ୍ର୍ୟ ଦୂର କରିବା। ଏମିତି ପଏଣ୍ଟ ୱାଇଜ୍ ମନେ ରଖ ପିଲାମାନେ, ଆଉ ତୁମେ ଆକୁ ପ୍ରେଜେଣ୍ଟ କରିଦେବ ଉପସଂହାରରେ। ଏହା ଏକ ଆନ୍ତର୍ଜାତିକ ସଂଗଠନ, ଉପକ୍ରମରେ ଲେଖିବା ଟିକେକା ଲେଖି ସଜେଇ ଦେଇକି ଉପସଂହାର କରିଦେବ। ଯଦି ଲଙ୍ଗ ଆଇଲା, ସର୍ଟ ଆଇଲା ବୋଇଲେ ପିଲାମାନେ 3ଟା କାର୍ଯ୍ୟାବଳୀ ମନେ ରଖି ଦେଇଥିବ। ଡେଟ୍ କେବେ ହେଇଥିଲା, ତାପରେ କେଉଁ ସମ୍ମିଳନୀରେ ନିର୍ଣ୍ଣୟ ହେଲା, ମୋଟ ସଦସ୍ୟ ସଂଖ୍ୟା, ମୁଖ୍ୟ କାର୍ଯ୍ୟାବଳୀ, ଏତିକି ମନେ ରଖିଲେ ତୁମେ ତାକୁ ଧରିକି ପ୍ରେଜେଣ୍ଟ କରିଦେବ ପିଲାମାନେ। ମୁଁ ଏଠି ପଠେଇଛି, ତୁମେ ୟାର ସ୍କ୍ରିନ୍ଶଟ୍ଟା ଉଠେଇ ଦିଅ। ଆଇନ ସୌରର ରିକ୍ୱେଷ୍ଟକୁ ରଖିକି ଏ ଭିଡ଼ିଓଟି ମୁଁ ଛାଡ଼ୁଛି। ଓକେ ଷ୍ଟୁଡେଣ୍ଟସ୍, ଥ୍ୟାଙ୍କ ୟୁ ଭେରି ମଚ୍, ଥ୍ୟାଙ୍କ ୟୁ ଭେରି ମଚ୍, ବାଏ।